ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଯେଉଁ ବିଷୟରେ ଆଲୋଚନା କରିବି, ତାହା ଆପଣମାନେ ଅଳ୍ପ ବହୁତ କରି ଜାଣିଥିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ଭୃସଙ୍ଗ ପତ୍ରର ଔଷଧୀୟ ଗୁଣ ଏବଂ ତାର ଉପକାରିତା ବିଷୟରେ ଆଲୋଚନା କରିବି। ଭୃସଙ୍ଗ ପତ୍ର ପ୍ରାୟ ପ୍ରତ୍ୟେକଙ୍କ ଘର ବାଡ଼ିରେ ସହଜରେ ମିଳୁଥିବା ଗଛଟିଏ। ଏହି ଭୃସଙ୍ଗ ପତ୍ରର ସେବନ ଦ୍ୱାରା ଆମକୁ ଯାହା ସବୁ ଫାଇଦା ମିଳିଥାଏ, ସେ ବିଷୟରେ ମୁଁ ଆଜି ଗୋଟି ଗୋଟି କରି ଆପଣମାନଙ୍କୁ କହିବି। ଭୃସଙ୍ଗ ପତ୍ରରେ ଆଣ୍ଟି ଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଖାଇବା ଦ୍ୱାରା ଉଚ୍ଚ କୋଲେଷ୍ଟ୍ରୋଲ ନିୟନ୍ତ୍ରଣ ହୋଇଥାଏ, ଯାହାଫଳରେ ହୃଦରୋଗ ହେବାର ଆଶଙ୍କା ନଥାଏ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ମଧ୍ୟ ଏହି ଭୃସଙ୍ଗ ପତ୍ର ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେବେ ପ୍ରତିଦିନ ଡାଇବେଟିସ୍ ରୋଗୀ ଭୃସଙ୍ଗ ପତ୍ର ସେବନ କରି ମଧ୍ୟ ଡାଇବେଟିସ୍ ରୋଗରୁ ରକ୍ଷା ପାଇପାରିବେ। ଏବଂ ଭୃସଙ୍ଗ ପତ୍ର ପେଟ ରୋଗ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଯଦି ପେଟରେ ଜଳାପୋଡ଼ା ଅଧିକ ହେଉଥାଏ, ବାନ୍ତି ହେଉଥାଏ, ତେବେ ଖାଲି ପେଟରେ ଏହି ଭୃସଙ୍ଗ ପତ୍ରରୁ କିଛି ବାଟି ପିଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। ଏହା ସହିତ ଭୃସଙ୍ଗ ପତ୍ର ଏକ ପ୍ରାକୃତିକ ଯନ୍ତ୍ରଣା ଉପଶମ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଏହାର ସେବନ ଦ୍ୱାରା ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରକୁ ଯାଇ ପ୍ରାକୃତିକ ଭାବରେ ଅନେକ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏବେ ଜାଣିବା ଭୃସଙ୍ଗ ପତ୍ର ଆମ କେଶ ପାଇଁ କେତେ ଉପକାରୀ। ଭୃସଙ୍ଗ ପତ୍ର ପ୍ରତିଦିନ ଖାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ, କାରଣ ଭୃସଙ୍ଗ ପତ୍ରରେ ଥିବା ବିଟା କ୍ୟାରୋଟିନ୍ ଓ ପ୍ରୋଟିନ୍ କେଶମୂଳକୁ ଦୃଢ଼ କରିବାରେ ସାହାଯ୍ୟ କରେ। ଏବେ ଜାଣିବା ଭୃସଙ୍ଗ ପତ୍ର ଦ୍ୱାରା କେମିତି ଓଜନ ହ୍ରାସ କରିପାରିବା। ପ୍ରତିଦିନ ସକାଳୁ ଖାଲି ପେଟରେ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଏହା ଆମ ଶରୀରରେ ଜମା ହୋଇଥିବା ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ ଏବଂ ଶରୀରରେ ଚର୍ବି ଜମିବାକୁ ଦେଇନଥାଏ, ଯାହାଫଳରେ ଶରୀର ସୁସ୍ଥ ଏବଂ ସୁନ୍ଦର ରହିଥାଏ। ତେଣୁ ପ୍ରତିଦିନ 15ରୁ 20ଟା ଭୃସଙ୍ଗ ପତ୍ର ଖାଲି ପେଟରେ ଖାଇବା ଦ୍ୱାରା ଆମେ ଆମ ଶରୀରରେ ଓଜନ ହ୍ରାସ କରିପାରିବା। ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ଆମେ ଏହି ଭୃସଙ୍ଗ ପତ୍ର ବ୍ୟବହାର କରିଥାଉ। ସେଥିପାଇଁ ଏହାକୁ କରି ଲିଭ୍ସ ମଧ୍ୟ କୁହାଯାଏ। ଏହାର ବାସ୍ନା ଯେତିକି ସୁନ୍ଦର, ସ୍ୱାଦ ତାଠୁ ବଢ଼ିଆ। ବିଭିନ୍ନ ପ୍ରକାର ଖାଦ୍ୟରେ, ଯେମିତିକି ଉପମା, ତରକାରୀ, ଦହିବରା, ଡାଲମା, ବରା, ପକୁଡ଼ି ଆଦି ବିଭିନ୍ନ ଖାଦ୍ୟର ସ୍ୱାଦ ବଢ଼େଇବାରେ ଏହି ଭୃସଙ୍ଗ ପତ୍ର ଆମେ ବ୍ୟବହାର କରିଥାଉ। ଏହା ଖାଇବାକୁ ଯେତେ ସ୍ୱାଦିଷ୍ଟ, ଶରୀର ପାଇଁ ମଧ୍ୟ ତାଠୁ ବହୁତ ଉପକାରୀ। ଖାଦ୍ୟରେ ଏହାକୁ ମିଶାଇବା ଦ୍ୱାରା ଗ୍ୟାସ୍, ଏସିଡିଟି, ବଦହଜମି ଭଳି ସମସ୍ୟାରୁ ଏହା ଆମକୁ ରକ୍ଷା କରିଥାଏ। ଖାଲି ଏତିକି ନୁହେଁ, ଏହି ଭୃସଙ୍ଗ ପତ୍ର ମଧ୍ୟ ମୁହଁରେ ବ୍ରଣଜନିତ ସମସ୍ୟାକୁ ଦୂର କରିଥାଏ। ଏହା ଥିଲା ଭୃସଙ୍ଗ ପତ୍ରର ଆମମାନଙ୍କ ପାଇଁ ଥିବା ଉପକାରୀ ଗୁଣ। ଯଦି ବିନା ଖର୍ଚ୍ଚରେ ନିଜ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ନିଜ ଘର ବାଡ଼ିରେ ଏହି ଉପକାରୀ ଗଛଟିକୁ ନିଶ୍ଚୟ ଲଗାନ୍ତୁ। ଏହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।